ଦେଖିପାରୁଛନ୍ତି ଆମର ଭାଇମାନେ ଯାଉଛନ୍ତି ପ୍ରୋଗ୍ରାମ, ସେମାନଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଟ୍ରେନ୍ ପହଞ୍ଚିଗଲା, ତାପରେ ସେମାନେ ବହୁତ ଭିଡ଼ରେ ଦୌଡ଼ିଛନ୍ତି। ସେ ଆଗୁଆଡ଼େ ଟ୍ରେନ୍ ଗୋଟେ ଥିଲା, ସେଥିପାଇଁ ସେ ପାଖକୁ ଭିଡ଼ ନଥିଲା। ଦେଖିପାରୁଛନ୍ତି ଏପଟେ ସାମ୍ନାରେ ଟ୍ରେନ୍ ଅଛି, ଲୋକମାନେ କେତେ ଖାଲି ଦୌଡ଼ା ଚକଡ଼ା ଦୌଡ଼ିଛନ୍ତି। ହେ ମଉସା ତାଙ୍କୁ ଖାଲି କହୁଛନ୍ତି ଏ ଭାଇ ସାଇଡ଼ ଦିଅ ସାଇଡ଼ ଦିଅ। ଟ୍ରେନ୍ ପାଖକୁ ପହଞ୍ଚିଗଲେ ଯେତେବେଳେ ସବୁ ଚଢ଼ୁଛନ୍ତି, ଆମର ପ୍ରୋଗ୍ରାମ ଯାଉଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ଆମେ ବଟେଇତେ ଯାଇଥିଲୁ। ଦେଖିପାରୁଛନ୍ତି ଏଇଠି ଆମର ଭାଇମାନେ ଚଢ଼ି ସାରିଲେ, ଦେଇକି ଆମେ ସେମାନଙ୍କୁ ଛାଡ଼ି ଦେଇକି ଆମେ ଯାଉଛି। ମୁଁ ଯାଉଛି ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଦେଇକି। ଦେଖିପାରୁଛନ୍ତି ଏଇଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ଯଦି ଆପଣମାନେ ଆସୁଛନ୍ତି ରେଲୱେ ଷ୍ଟେସନ, ରେଲୱେ ତା ପଛ ସାଇଡ଼ରେ ଗୋଟେ ଅଛି ଫାଙ୍କା, ଦେଖିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏପଟେ ଗୋଟେ ଓଭରବ୍ରିଜ୍ ଅଛି ବାଇପାସ୍। ସେ ବାଇପାସ୍ ଦେଇକି ମୁଁ ଯିବି। ସେଇଠି ଓଭରବ୍ରିଜ୍ ତଳେ ସବୁ ସୁବିଧା, ଡ୍ରେସ୍ ସାର୍ଟ ପ୍ୟାଣ୍ଟ ସବୁ ପାଇପାରିବେ ସେଇଠି। ଆସନ୍ତୁ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଓକେ, ବାଲେଶ୍ୱର ଭଦ୍ରକ मेमो स्पेशल 1 नंबर प्लेटफॉर्म को छाड़ुअछि। यात्रीगण कृपया ध्यान दीजिए, गाड़ी संख्या 68051 बालेश्वर भद्रक मेमो स्पेशल 1 नंबर प्लेटफॉर्म से खुल रही है। बालेश्वर भद्रक मेमो स्पेशल 1 नंबर प्लेटफॉर्म से खुल रही है। यात्रीगण दयकरी ध्यान दियंतु, गाड़ी संख्या 68051 बालेश्वर भद्रक मेमो स्पेशल 1 नंबर प्लेटफॉर्म को छाड़ुअछि। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି କ'ଣ, ଏଇଟା ସବୁ ମାଲଗାଡ଼ି ଏଠି ସବୁ ଯାଏ। ଏଇଟା ହେଉଛି ଓଭରବ୍ରିଜ୍। ଓଭରବ୍ରିଜ୍ ଏଇଟା ରେଲୱେ ଷ୍ଟେସନ। ଆପଣମାନଙ୍କୁ ମୁଁ ଦେଖାଉଛି ଓଭରବ୍ରିଜ୍। ଏବେ ଚାଲିଛି ଆମେ ଓଭରବ୍ରିଜ୍ରେ। ଏବେ ଯାଉଛେ ଓଭରବ୍ରିଜ୍ରୁ ବସଷ୍ଟାଣ୍ଡକୁ। କେମିତି ହେଇଛି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଦେଖିବେ। ଓଭରବ୍ରିଜ୍ ଦେଖୁଛନ୍ତି, ଲୋକମାନେ ଯାଉଛନ୍ତି ସବୁ। ଏଇଟା ହେଉଛି ଏମର୍ଜେନ୍ସି ଆମର ବାଇପାସ୍। ଏଇଟା ହେଉଛି ବାଇପାସ୍ ଓଭରବ୍ରିଜ୍ ରୋଡ଼। ଓଭରବ୍ରିଜ୍ ତଳେ ଦେଇକି ଆମେ ଯିବା ବର୍ତ୍ତମାନ। ଓଭରବ୍ରିଜ୍ରୁ ବସଷ୍ଟାଣ୍ଡକୁ ଯିବା। ଓଭରବ୍ରିଜ୍ରୁ ବସଷ୍ଟାଣ୍ଡ। ହଁ, ଏଇଟା ଗୋଟେ ଟ୍ରାକ୍ ଦେଖୁଛନ୍ତି। ଏ ଟ୍ରାକ୍ ଗୋଟେ, ସେ ଟ୍ରାକ୍ ବନେଇଛନ୍ତି ଠିକ୍, କିନ୍ତୁ ଆଗରେ ଲେଖିଦେଇଛନ୍ତି ଷ୍ଟପ୍। ଷ୍ଟପ୍ ହେଠି ଲେଖିଦେଇଛନ୍ତି ଷ୍ଟପ୍, ମାନେ ତାକୁ ବି ଧଡ଼େଇ କରିଦେଇଛନ୍ତି ଷ୍ଟପ୍ ମାରିଦେଇକି। ଆଉ ଏଠୁ ଯିବନି ସେ, ଏଠୁ ତାର ଲାଷ୍ଟ। ଏଠି ଜେଏସ୍ପିର ଘର ସବୁ ଭାଙ୍ଗୁଛନ୍ତି। ଏଠି ଆପାର୍ଟମେଣ୍ଟ କିଛି କରିବେ ବୋଧେ।
ଏଠି ସବୁ ସୁସ୍ ଏଠି ସବୁ ମକର ପାଇଁ ବର୍ତ୍ତମାନ ଭିଡ଼। ବାଲେଶ୍ୱର ବଜାରରେ ଭିଡ଼ ଟିକେ ଅଛି ଆଉ। ଏଠି ସବୁ ବ୍ୟାଗ୍ ଚଷମା ସନଗ୍ଲାସେସ୍ ଦେଖୁଛନ୍ତି धमाका सेल हर एक माल ଏଠି ଚପଲ ଏପଟେ ସବୁ ଚପଲ ଡିପାର୍ଟମେଣ୍ଟ ଚପଲ ଏଠି ହଉଛି ଡ୍ରେସ୍ ଝୋପଡ଼ି ସନଗ୍ଲାସେସ୍ भाई भाई तुम ये बुट गुड़ा जो तले गुड़ा छाड़ी जाऊँ से कर दौच कि ये तलटा जो छाड़ी जाइए ना सेटा केते नौच सिले हम बोले हाँ हाँ देखे आसिले कह तो होटल हार्ड वर्कशॉप के पीछे पका सारी बजारे मेरे को दिमाग खराब
हार्डवेयर सब कुआडे गला देखि पाउन हार्डवेयर सब प्लास्टिक एगुड़ा इलेक्ट्रिक दुकान हार्डवेयर सब मेडिकल ଏବେ ଯାଉଛି ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ ଯାଉଛି ବସ୍ ଷ୍ଟାଣ୍ଡ ଦେଖିପାରୁଛନ୍ତି NHର ସବୁବେଳେ ଭିଡ଼। ଏଠି ମୁଁ ଆର ପାରିକୁ ଯାଉଥିଲି କିନ୍ତୁ ଗାଡ଼ି ବହୁତ ଭିଡ଼ ଦେଖିପାରୁଛନ୍ତି। NH ମାନେ ବହୁତ ଭିଡ଼। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡଟାକୁ ଟିକେ ନୂଆ ବନେଇ ଦେଇଛନ୍ତି। ବର୍ତ୍ତମାନ ବହୁତ ଭିଡ଼ ହେଉଛି ବସ୍ ଷ୍ଟାଣ୍ଡରେ। ଏବେ ଆପଣ ଦେଖି ଜାଣିପାରିବେନି ଇଏ ବସ୍ ଷ୍ଟାଣ୍ଡ ନା କ'ଣ ବୋଲି। ଟିକେ ନୂଆ ତାରିକା କରିଦେଇଛନ୍ତି। ବଡ଼ ବସ୍ ଗୁଡ଼ା ଛିଡ଼ା ହେଇଛି। ମୁଁ ଯାଉଛି ଏବେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ ଗେଟ୍ଟା ଦେଖିପାରୁଛି। ଏଇଟା ଗେଟ୍। ଏଇଟା ସବୁ ନବୀନ ସରକାରଙ୍କ ସମୟରେ ହେଇଥିଲା। ବହୁତ ବଡ଼ ଆପାର୍ଟମେଣ୍ଟ ବଢ଼ିଆ କରିଦେଇଛନ୍ତି ଭିତରେ ଦେଖିପାରୁଛନ୍ତି। ଲୋକ ଭିଡ଼ ହୋଇଛନ୍ତି। ଏବେ ମକର ଟାଇମ୍ ସବୁ ଆସୁଛନ୍ତି। ଭିଡ଼ ସବୁବେଳେ ସେଇଠି ଭିଡ଼ ବସ୍ ଷ୍ଟାଣ୍ଡର ଏନି ଟାଇମ୍। ଆଉ ବସ୍ ବି ସେମିତି ଭିଡ଼ ଥାଏ। ବସ୍ ଗୁଡ଼ା ବି ସବୁ ଷ୍ଟକ୍ ସବୁବେଳେ ଏପଟ ସେପଟେ। ଏ ବସ୍ଟା ଦେଖାଯାଉନି। ଏଟା ହେଉଛି ଆମର ଆୟୁଷ ବସ୍ ବୋଧେ ଆୟୁଷ। ମୁଁ ବସ୍ ଷ୍ଟାଣ୍ଡରେ ଠିକ୍ସେ ଦେଖିନଥିଲି। ଆଉ ମୋତେ ଯିବା ପାଇଁ ମୋତେ ସମୟ ନଥିଲା ନା, ସେଥିପାଇଁ। ଆମର ଏଇଠି ଗୋଟେ ଭଉଣୀ ଜଣେ ତାଙ୍କର ଯେତେବେଳେ ଆମେ ତାକୁ ଛାଡ଼ିବା ପାଇଁ ଯାଉଥିଲେ ତାଙ୍କର ଗଲାବେଳେ ତାଙ୍କ ବ୍ୟାଗ୍ ଗୁଡ଼ା ଛାଡ଼ି ଯାଇଥିଲେ। ସେ ବସ୍ ବାଲାଙ୍କ ପାଖକୁ ଗଲି ଆଉ ତାଙ୍କୁ କହିଲେ ଭାଇ ଆଉ ତୁମର ବ୍ୟାଗ୍ ଗୋଟେ ରହିଯାଇଥିଲା ଆମର ସେଇଟା ଦିଅନ୍ତୁ। ମୁଁ ଦେଇକି ତାଙ୍କ ପାଖକୁ ଗଲି। ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି ବସ୍ ଷ୍ଟାଣ୍ଡଟାକୁ। ଆଉ ଆମେ ଯାଇଥିଲୁ ପ୍ରଥମେ ସକାଳେ ଯାଇଥିଲୁ ଏଇଠୁ ରାଜାବାବୁ ବସ୍ ସାମ୍ନାରେ ଛିଡ଼ା ହେଇଛି ସେ ବସ୍ଟା। ମୁଁ ଗଲି ତାଙ୍କ ପାଖକୁ। ରାଜାବାବୁ ଦେଖିପାରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି। ସେ କଣ୍ଡକ୍ଟରକୁ କହିଲି ଭାଇ ତୁମର ଗୋଟେ ପ୍ରଥମେ ଦେଖିଲି ଏଇଟା କେଉଁ ବସ୍। ଭଡ଼ା ଗଳିଆ ଭାଇ ସକାଳେ ଗୋଟେ ଯେଉଁ ଆଣିଥିଲେ ଟିକିଟା ଗୋଟେ ରହିଯାଇଛି ବ୍ୟାଗ୍। ଭାଇ ସକାଳେ ଗୋଟେ ଆମର ରହିଯାଇଥିଲା ବ୍ୟାଗ୍। ଆଉ ସେ ବୁରାର ପୁରେଇଛନ୍ତି। ଡିକି ଖୋଲିଲେ ଦେଲେ। ସେତେବେଳେ ଆସିଥିଲେ ଖୋଜିଲେ ଗାଡ଼ି ପଳେଇଯାଇଛି। ଦେଲେ ମୁଁ ସେଟାକୁ ନେଇକି ଗଲି। ସେଠୁ ନେଇକି ଗଲା ପରେ ମୁଁ ବାହାରୁଛି ମୋ ସାମ୍ନାରେ ବାବୁ ଦାସ ଆଇଲେ। ଆଉ ସେଥିପାଇଁ ମୁଁ ହଠାତ୍ ଯାଇକି ବସି ପଡ଼ିଲି ବସ୍ରେ। ମୋ ସାମ୍ନାରେ ବାବୁ ଦାସ ବସ୍ ଦେଖିପାରୁଛନ୍ତି। ଇଏ ଯାଉଛି ବର୍ତ୍ତମାନ ଛାଡ଼ିଲା ଷ୍ଟାଣ୍ଡରୁ। ସେ ଛାଡ଼ିଲା ଷ୍ଟାଣ୍ଡରୁ ଛାଡ଼ୁଥିଲା। ସେଥିପାଇଁ ମୁଁ ଦେଖୁଥିଲି ସେ ଛାଡ଼ିଲାଣି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିପାରିଲିନି। ମୁଁ ବସ୍ରେ ବର୍ତ୍ତମାନ ବସିଗଲି। ବସ୍ ପୁରା ଫାଙ୍କା ଅଛି। ସିଟ୍ ପୁରା ଖାଲି। ଯେତେବେଳେ ଆମେ ଆସିଲେ ପୁରା ଖାଲି ଥିଲା। ଆଉ କାହିଁ